ରାଜ୍ୟର ଅଫିସର ନମ୍ବର ୱାନ୍ କିଏ? କିଏ ସବୁଠାରୁ ଅଧିକ ଦକ୍ଷ ଓ ଦାୟିତ୍ୱବାନ? ରାଜ୍ୟ ସରକାର କାହାକୁ ଦେଇଛନ୍ତି 10ରୁ 10 ନମ୍ବର? କନକ ନ୍ୟୁଜ୍ ହାତରେ ଲାଗିଛି କିଛି ଟପ୍ ବ୍ୟୁରୋକ୍ରାଟଙ୍କ ସିସିଆର୍, ଯେଉଁମାନଙ୍କୁ ବେଷ୍ଟର ସାର୍ଟିଫିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ମିଷ୍ଟର ସିଏମ୍ଙ୍କ ଗୁଡ୍ ବଏ ସାଜିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ୍। ଜିଲ୍ଲା ଛାଡ଼ି ରାଜଧାନୀକୁ ଆସିବା ପରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ସରକାରୀ ଅଫିସର ହେଲେ ବିଜେଡି ରାଜନୀତିର ଚାଣକ୍ୟ ଭାବେ ଚର୍ଚ୍ଚା ହୁଏ ତାଙ୍କ ନାଁ। କୁହାଯାଏ ପାଣ୍ଡିଆନ୍ଙ୍କ ବିନା ନିର୍ଦ୍ଦେଶରେ ପତ୍ରଟିଏ ହେଲେ ନାହିଁ ରାଜ୍ୟରେ। ଦେଖନ୍ତୁ ତାଙ୍କ ସିସିଆର୍ ବା କନଫିଡେନ୍ସିଆଲ କ୍ୟାରେକ୍ଟର ରୋଲ। ଏହି ଗୁପ୍ତ ଚରିତ୍ର ପଞ୍ଜିକାରେ ପାଣ୍ଡିଆନ୍ଙ୍କୁ ମିଳିଛି 10ରୁ 10 ମାର୍କ। କାମ ପ୍ରତି ତାଙ୍କ ମନୋଭାବ, ଦାୟିତ୍ୱବୋଧତା, ଉଚ୍ଚ ବ୍ୟକ୍ତିତ୍ୱ, ସମୟାନୁବର୍ତ୍ତିତା, ନେତୃତ୍ୱ ନେବାର ଦକ୍ଷତା, ସମସ୍ତଙ୍କ ସହ ଭଲ ସମ୍ପର୍କ, ଟାର୍ଗେଟ୍ ସମୟରେ କାମ ଶେଷ କରିବା, ଆଉ ସବୁଠାରୁ ବଡ଼ କଥା ହେଲା ତାଙ୍କ ସଚ୍ଚୋଟତାକୁ ମଧ୍ୟ ତାରିଫ କରାଯାଇଛି। ମୋଟାମୋଟି ଭାବେ ସବୁ କାଟାଗୋରିରେ ତାଙ୍କୁ ମିଳିଛି ସର୍ବୋଚ୍ଚ ମାର୍କ। ଏସବୁ ଯୋଗୁଁ ହିଁ ଗଞ୍ଜାମ ଜିଲ୍ଲାପାଳ ଭାବେ ଚାକିରି କରୁଥିବା ବେଳେ ପାଣ୍ଡିଆନ୍ଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିଲେ ନିଜ ବ୍ୟକ୍ତିଗତ ସଚିବ ଭାବେ। ଯିଏ ଯେଉଁ ଅଫିସର ତାଙ୍କ ପରଫର୍ମାନ୍ସ, ତାଙ୍କର ଗୋଟେ ସେଲ୍ଫ ଆପ୍ରାଇଜାଲ ସେମାନେ ଦିଅନ୍ତି, ଟାର୍ଗେଟ୍ କେତେ ଥିଲା, ଆଚିଭମେଣ୍ଟ କ'ଣ ହେଲା, ସବୁ ତାକୁ ଦେଖି ପ୍ଲସ୍ ତାଙ୍କର ଯାହା ପର୍ସନାଲିଟି ଆଉ ଅନ୍ୟାନ୍ୟ କ୍ୱାଲିଟି ଯାହା ଥିବ ସେଗୁଡ଼ା ଦେଖିକି ଦିଆହୁଏ। ଆଉ 10 ମାର୍କ ଯେଉଁମାନଙ୍କର ପରଫର୍ମାନ୍ସ ବହୁତ ଭଲ ହୋଇଥାଏ, ସେମାନେ ତାଙ୍କ ନିଜ ଦାୟିତ୍ୱ ଛାଡ଼ି ବାଦ ବି ଅନ୍ୟ କିଛି ଅଧିକା ଦାୟିତ୍ୱ କରିଥାନ୍ତି, ଆଡିସନାଲ ରେସ୍ପନ୍ସିବିଲିଟି କରିଥାନ୍ତି, ସେମାନଙ୍କୁ ସାଧାରଣତଃ ଦିଆଯାଏ। ସେହିପରି ରାଜ୍ୟର ଆଉ ଜଣେ ଟପ୍ ବ୍ୟୁରୋକ୍ରାଟ ହେଲେ ଉପେନ୍ଦ୍ରନାଥ ବେହେରା, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସର୍ବେ ସର୍ବା, ଇଏ ବି ଅଫିସର ନମ୍ବର ୱାନ୍। ମୋଟାମୋଟି ଭାବେ ସବୁ କାଟେଗୋରିରେ ତାଙ୍କୁ ମିଳିଛି 10ରୁ 10 ମାର୍କ। ସେହିପରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ରଙ୍କୁ ମଧ୍ୟ ବେଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି ରାଜ୍ୟ ସରକାର। ଟପ୍ କପ୍ ବିଜୟ କୁମାର ଶର୍ମାଙ୍କ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ପିନ୍ଧାଇଛନ୍ତି ସୁପର କପ୍ର ଟୋପି। ତେବେ ପ୍ରକାଶ ମିଶ୍ର ମାମଲାରେ ହାଇକୋର୍ଟଙ୍କ ଭର୍ସନା ପରେ କେବିସିଂଙ୍କୁ ସରକାର ଡିଜି ଆସନରେ ସିନା ବସାଇଛନ୍ତି, ହେଲେ ସିସିଆର୍ ଲେଖିଲା ବେଳେ ଟିକେ ପଛରେ ରହିଛନ୍ତି ସେ, କାରଣ ତାଙ୍କୁ 10ରୁ ମିଳିଛି 8.7 ମାର୍କ। ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପୋଲିସ ଅଧିକାରୀ, ଗୁପ୍ତ ଚରିତ୍ର ପଞ୍ଜିକା ଉପରେ ନିର୍ଭର କରେ ତାଙ୍କ ପଦୋନ୍ନତି। ଅନେକ ସମୟରେ ଏହି ସିସିଆର୍ ପାୱାର କରିଡରରେ ତାଙ୍କ ଦବଦବାକୁ ଜାହିର କରିଥାଏ। କେତେଜଣ ଯେଉଁମାନଙ୍କ ବ୍ୟକ୍ତିଗତ ଦୁର୍ବଳତା ଅଛି, କିଏ ଟଙ୍କା ଚାହୁଁଛି, କିଏ ଚାହୁଁଛି ବିକାଶ ମୋତେ ପଇସା କମିଶନ ଦିଅ, କିଏ ଚାହୁଁଛି ମୋତେ ମଦ ଦିଅ, କିଏ ଚାହୁଁଛି ମୋତେ ଆଉ କିଛି ଦିଅ, ଏଇଭଳି ତାଙ୍କ ଯେଉଁ ବ୍ୟକ୍ତିଗତ ସମ୍ପର୍କ ଦେଖିଛି ତା'ର ବହୁତ ପ୍ରଭାବ ପଡ଼ିଥାଏ। ଏବଂ ସେ ଯାହାର ବ୍ୟକ୍ତିଗତ ସମ୍ପର୍କ ଭଲ ଅଛି, ସେ କାମ ସେତେ ନ କଲେ ମଧ୍ୟ ସେ ବହୁତ ଭଲ ରିପୋର୍ଟ ପାଇଯିବ। ବ୍ୟକ୍ତି ଯଦି ସଚ୍ଚୋଟ ହେଇକରି, ନିର୍ଭୀକ ହେଇକରି, ନିୟମ ଅନୁସାରେ କାମ କରିବ, ବୋଧହୁଏ ସେ 10ରୁ 10 କେବେ ପାଇବନି। କିନ୍ତୁ ଯାହାର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଅଛି ଏବଂ ସେ ତାଙ୍କର ଯେଉଁ ରିପୋର୍ଟିଂ ଅଫିସର ତା ସହିତ ମିଶିଯାଇଛି, ତାହେଲେ ନିଶ୍ଚିତ ଭାବରେ ସେ ଭଲ ପାଇବ। ଏ ଅଫିସରଙ୍କ ସିସିଆର୍ ଦେଖିଲେ ଗୋଟିଏ ସାଧାରଣ ପ୍ରଶ୍ନ ମନକୁ ଆସୁଛି, ଅଫିସର ଦକ୍ଷ ଓ ଦାୟିତ୍ୱବାନ ହେଲେ ରାଜ୍ୟର ଉନ୍ନତି ମଧ୍ୟ ଅନୁରୂପ ଭାବେ ହେବା କଥା। ଯଦି ବ୍ୟୁରୋକ୍ରାଟ 10ରୁ 10 ପାଉଛନ୍ତି, ତେବେ ରାଜ୍ୟ ମଧ୍ୟ ସର୍ବଭାରତୀୟ ସ୍ତରରେ 10ରୁ 10 ପାଇବା କଥା। କିନ୍ତୁ ପ୍ରକୃତ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଢେର ପଛରେ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଆଜିର ଏ ସିସିଆର୍ ରିପୋର୍ଟ ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଉଛି, କେଉଁଠି ନା କେଉଁଠି ପାଣ୍ଡିଆନ୍ଙ୍କ ପାୱାରଫୁଲ୍ ହେବାର ଗୋଟିଏ ନଜିର ସାମ୍ନାକୁ ଆସିଛି କୁହାଯାଇପାରେ କି? ଏବଂ ଯଦି ପ୍ରକୃତରେ ଏଇ ଅଫିସରମାନେ ଠିକ୍ ଭାବରେ କାମ କରିଛନ୍ତି, ତାହେଲେ ଆଜି ମଧ୍ୟ ବିଭିନ୍ନ କ୍ଷେତ୍ରରେ କାହିଁକି ଓଡ଼ିଶା ପଛରେ ରହିଛି? ଦେଖନ୍ତୁ, ପାଣ୍ଡିଆନ୍ଙ୍କ ସିସିଆର୍ ଯାହା କହୁଛି, ଗୁପ୍ତ ଚରିତ୍ର ପଞ୍ଜିକା ଯାହା କହୁଛି, ବିଭିନ୍ନ ଯାହା ରହିଛି ଆଧାର, ଯେଉଁ ଆଧାରରେ ତାଙ୍କୁ ସିସିଆର୍ ଲେଖିଥାନ୍ତି, ତାଙ୍କର ଯେ ଉପରିସ୍ଥ ଅଧିକାରୀ ଯିଏ ଅଛନ୍ତି ସିଏ ଯେତେବେଳେ ଲେଖିଥାନ୍ତି ସିସିଆର୍, ତ ଯାହା ତାଙ୍କ ସିସିଆର୍ କହୁଛି, ମୁଁ ଏଠାରେ ତାଙ୍କ ସିସିଆର୍ ଦେଖିବାକୁ ଚାହେଁ, ଯାହା 2013 ଏବଂ ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହକାରୀ ଭାବରେ ଯୋଗଦାନ କରିଥିଲେ ଏବଂ ଯାହା ଯାହା କ୍ରାଇଟେରିଆ ରହିଛି, ଯେଉଁ ଯେଉଁ କ୍ରାଇଟେରିଆ ରହିଛି, ସବୁ କ୍ରାଇଟେରିଆରେ ତାଙ୍କୁ ଯିଏ ରିପୋର୍ଟିଂ ଅଥରିଟି ଅଛନ୍ତି ସିଏ 10ରୁ 10 ମାର୍କ ଦେଇଛନ୍ତି ଏବଂ ଗୋଟେ ଗୋଟେ କ୍ଷେତ୍ରରେ ତାଙ୍କୁ ଯେତେବେଳେ 9.8 କିମ୍ବା 9.1
ଟ୍ରାଫିକ୍ 8 ନମ୍ବର ମିଳିଛି, ତାପରେ ତାଙ୍କର ଯିଏ ରିଭ୍ୟୁଇଂ ଅଥରିଟି ଅଛନ୍ତି ସିଏ ତାକୁ 10-10 କରିଛନ୍ତି, ତେଣୁ ଅଲ୍ ଟୋଟାଲ୍ରେ ସିଏ 10 ନମ୍ବର ହିଁ ପାଇଛନ୍ତି। ତ ଯାହା କହିବା କଥା ବରିଷ୍ଠ IAS ଅଫିସରମାନଙ୍କର ଯାହା କହିବା କଥା ଯେ ନିଜର ଯାହା ଦାୟିତ୍ୱ ଦିଆଯାଇଥାଏ ତା ବ୍ୟତିରେକେ ଯାହା ଅନ୍ୟ ଯାହା ଦାୟିତ୍ୱ ସେମାନେ ବୁଝିଥାନ୍ତି ସେହି ଆଧାରରେ 10 ମଧ୍ୟ ତାଙ୍କୁ ଦିଆଯାଇପାରେ। ଏବଂ ବ୍ୟକ୍ତିଗତ ସମ୍ପର୍କ କଥା ଯଦି କହିବା, ଯାହା SN ତିୱାରୀ ଯିଏ ପୂର୍ବତନ DG ଅଛନ୍ତି ସେ ଯାହା କହିଛନ୍ତି, କେତେକ କ୍ଷେତ୍ରରେ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଏହି CCRକୁ ନମ୍ବର ମିଳିବାରେ ସାହାଯ୍ୟ କରିଥାଏ। ଯଦି ପୂର୍ବରୁ ଏହାର ଗ୍ରେଡେସନ୍ ଗୁଡ୍ ଭେରି ଗୁଡ୍ ଏହି ଆଧାରରେ ହେଉଥିଲା, ବର୍ତ୍ତମାନ 1-10 ମାର୍କ ଆଧାରରେ ହେଉଛି। ତେଣୁ ପାଣ୍ଡିଆନ୍ ଯିଏ ରହିଛନ୍ତି ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍, ସେ ଯଦିଓ ବୟସରେ ବହୁତ କମ୍ ତାଙ୍କର ବୟସ, କାରଣ ତାଙ୍କର ଜନ୍ମ 1974 ମସିହାରେ ଏବଂ ବର୍ତ୍ତମାନ ତାଙ୍କୁ 41 ବର୍ଷ ହୋଇଛି, କିନ୍ତୁ ବର୍ତ୍ତମାନ ତାଙ୍କର CCR ଯାହା କହୁଛି ତାଙ୍କର କାର୍ଯ୍ୟଦକ୍ଷତା ଉପରେ ନିହାତି ଭାବରେ ରାଜ୍ୟ ସରକାର କେଉଁଠି ନା କେଉଁଠି ବିଶ୍ୱାସ ଆସିଛି ଏବଂ ରାଜ୍ୟ ସରକାର ତାଙ୍କୁ ମାନେ ଆପଣ ଯାହା କହୁଥିଲେ ରିପୋର୍ଟିଂ ଅଥରିଟି କେଉଁଠି 9.9 ବା 9.8 ଦେଇଥିବା ବେଳେ ରିଭ୍ୟୁଇଂ ଅଥରିଟି ତାକୁ 10-10 କରିଦେଇଛନ୍ତି। ତ ପୁଣି ଥରେ କେଉଁଠି ନା କେଉଁଠି ପାଣ୍ଡିଆନ୍ ପାୱାର କରିଡରକୁ ନେଇ ଯେଉଁ ଚର୍ଚ୍ଚା ହୁଏ ସେଠାରେ ପାଣ୍ଡିଆନ୍ ନିଜର ଉପସ୍ଥିତିକୁ ଜାହିର କରିଛନ୍ତି ଏବଂ ଦସ୍ତାବିଜରେ ମଧ୍ୟ ପାଣ୍ଡିଆନ୍ ପାୱାରଫୁଲ ବୋଲି ବର୍ତ୍ତମାନ ସାମ୍ନାକୁ ଆସିଛି କି? ନିହାତି ଭାବରେ ଦେଖନ୍ତୁ, ପାଣ୍ଡିଆନଙ୍କର ଯାହା ଅଛି ସମସ୍ତେ ବି ଜାଣିଛନ୍ତି ଏଇ ଜିନିଷ ଯେ ପାଣ୍ଡିଆନଙ୍କର ଯାହା ରହିଛି ପାୱାର କରିଡରରେ ତାଙ୍କର ପ୍ରଭାବ ଅଖଣ୍ଡ ରହିଛି, ଏପରିକି ପାଣ୍ଡିଆନ୍ ଯିଏ ରୁହନ୍ତି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ବୋଲି ବର୍ତ୍ତମାନ ଯାହାକୁ କୁହାଯାଉଛି, ତେଣୁ ତାଙ୍କର ସେ ଯେଉଁ ପାୱାର କରିଡର ଅଛି ସେଠାରେ କିଛି ନା କିଛି ପ୍ରଭାବ ରହିଛି। ତେଣୁ ଯିଏ ରିପୋର୍ଟିଂ ଅଥରିଟି ଯାହା କୁହାଯାଉଛି ସେ ଯେଉଁ ଯେଉଁ କ୍ଷେତ୍ରରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେନ୍ସ ଅଫ୍ ରେସ୍ପନ୍ସିବିଲିଟିରେ ତାଙ୍କୁ 9.8 ମିଳିଥିଲା ଏବଂ ଓଭରଅଲ୍ ବିୟରିଂ ଆଣ୍ଡ ପର୍ସନାଲିଟିରେ ତାଙ୍କୁ 9.8 ମିଳିଥିଲା, ଆଉ ଗୋଟିଏ ଓଭରଅଲ୍ ଗ୍ରେଡିଂ ପର୍ସନାଲ ଆଟ୍ରିବ୍ୟୁଟ୍ସ ମଧ୍ୟ 9.9 ମିଳିଥିଲା, ଯାହାକି ପରବର୍ତ୍ତୀ ଯେତେବେଳେ ରିଭ୍ୟୁଇଂ ଅଥରିଟି ତାକୁ ରିଭ୍ୟୁ କରିଛନ୍ତି ତାହାକୁ 10-10 ଦିଆଯାଇଛି। ତେଣୁ ତାଙ୍କର କେଉଁଠି ନା କେଉଁଠି ବ୍ୟକ୍ତିଗତ ରହିଛି ସମ୍ପର୍କ ରହିଛି ପାୱାର କରିଡରରେ, ଏବଂ ଆମେ ତାଙ୍କ କାର୍ଯ୍ୟକୁଶଳତା ଉପରେ ଆମେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ, କିନ୍ତୁ ଯାହା କୁହାଯାଉଛି ଯେ ଏତେ କମ୍ ବୟସର ଅଫିସର ଏବଂ ଏତେ ପାୱାରଫୁଲ୍ ଅଫିସର, ସିଏ ସବୁ ବିଭାଗରେ ଯାହା ଯାହା କ୍ରାଇଟେରିଆ ଯେଉଁ ଯେଉଁ କ୍ରାଇଟେରିଆ ରହିଛି ବିଭିନ୍ନ ପ୍ରକାର କ୍ରାଇଟେରିଆ ଯାହା କୁହାଯାଏ କି ସେମାନେ ନିଜେ ଗୋଟେ ସେଲ୍ଫ ଆପ୍ରେଜାଲ୍ ଦିଅନ୍ତି, ନିଜର ଯାହା କାର୍ଯ୍ୟ କରିଛନ୍ତି ଏବଂ କ'ଣ କରିବାର ଅଛି ଏବଂ କେତେ ସମୟ ମଧ୍ୟରେ କରିଛନ୍ତି ତା'ର ଗୋଟେ ଆପ୍ରେଜାଲ୍ ସେମାନେ ଉପରିସ୍ଥ ଅଧିକାରୀକୁ ଦେଇଥାନ୍ତି ଏବଂ ତା'ପରେ ଉପରିସ୍ଥ ଅଧିକାରୀ ହିଁ ତାଙ୍କୁ ଏଇ ମାର୍କ ଦେଇଥାନ୍ତି। ଏବଂ ତେଣୁ ଆମେ ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉନୁ, କିନ୍ତୁ ଏତେ କମ୍ ବୟସରେ ନିହାତି ଭାବରେ ଆମେ କହିପାରିବା ଯେ ଭି କାର୍ତ୍ତିକେୟନ୍ ପାଣ୍ଡିଆନ୍। ନିଶ୍ଚିତ ଭାବରେ ଭବାନୀ, ଆମେ କୌଣସି ଅଫିସରଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉନାହୁଁ, ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ, କିନ୍ତୁ ପ୍ରସଙ୍ଗ ରହିଛି ଯଦି ଅଫିସରମାନେ ଏତେ ଭଲ ପ୍ରଦର୍ଶନ କରୁଛନ୍ତି, ଯଦି ଓଡ଼ିଶାର ଟପ୍ ବ୍ୟୁରୋକ୍ରାଟମାନେ CCR 10-10 ମାର୍କ ପାଉଛନ୍ତି, ତେବେ ଆଜି ଓଡ଼ିଶା କାହିଁକି 100% ପରଫର୍ମାନ୍ସ ଦେଇପାରୁନାହିଁ? କାହିଁକି ଓଡ଼ିଶା ବର୍ତ୍ତମାନ ଦେଶରେ ନମ୍ବର ୱାନ୍ କଣ୍ଟ୍ରି ହୋଇ ରାଜ୍ୟ ହୋଇପାରୁନାହିଁ ଯିଏକି ଭଲ ପ୍ରଦର୍ଶନ କରିବ ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ? ହଁ ଦେଖନ୍ତୁ, ସେହି ପ୍ରଶ୍ନ ଉଠିବା ନିହାତି ସ୍ୱାଭାବିକ, କାରଣ ଯେତେବେଳେ ଅଫିସରମାନେ 10-10 ପାଉଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା ନେଇ ଆମେ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ରାଜ୍ୟର ପ୍ରଗତି ସେହି ମାତ୍ରାରେ ହେଉନାହିଁ ଯାହା କୁହାଯାଉଛି କି ଓଡ଼ିଶା ଯାହା ବ୍ୟୁରୋକ୍ରାଟମାନଙ୍କର କିମ୍ବା IPS IAS ଯାହାଙ୍କର ଏଇ CCR ଏଠାରେ ଅଛି, CCR ଯାହା କହୁଛି ସେହି ଅନୁସାରେ ଯଦି ସେହି ଦକ୍ଷତା ଅନୁସାରେ ଯଦି ପ୍ରକୃତରେ ସେମାନେ କାର୍ଯ୍ୟ କରୁଥିବେ ତାହେଲେ ଓଡ଼ିଶା ନିହାତି ଭାବରେ ଉନ୍ନତି କରିବା କଥା। ଅବଶ୍ୟ ଓଡ଼ିଶା ଯାହା ଉନ୍ନତି କରିଛି ବର୍ତ୍ତମାନ ଆହୁରି ଉନ୍ନତି କରିବା କଥା ଏବଂ 1 ନମ୍ବର ରାଜ୍ୟରେ ପରିଣତ ହେବା ପାଇଁ ଓଡ଼ିଶାକୁ କେହି ରୋକିପାରିବା କଥା ନୁହଁ, କିନ୍ତୁ ସେମାନଙ୍କର କାର୍ଯ୍ୟଦକ୍ଷତା କେତେ ଦୂର କାର୍ଯ୍ୟରେ ଆସୁଛି ଏବଂ ସେମାନେ କେତେ ଦୂର ଏହାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ତା'ର ଉପରେ ହିଁ ପ୍ରଶ୍ନ ଉଠୁଛି। ଖାଲି ମାର୍କ ପାଇଲେ ହେବନି, ଓଡ଼ିଶା ପାଇଁ ହିଁ କାର୍ଯ୍ୟ କରିବାକୁ ପଡ଼ିବ। ଓଡ଼ିଶାର ସ୍ଥିତି ସୁଦୃଢ଼ ହେଲେ ଏଇ ଅଫିସରମାନଙ୍କର ଏଇ ଯେଉଁ 10-10 ମାର୍କ ପାଇବା ଯାହା ଅଛି ତାହା ଭବାନୀ, ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ କି ନୁହେଁ, ପ୍ରକୃତରେ ଏ ମାର୍କିଂ କ'ଣ ପାଇଁ, ନିଜର ଦକ୍ଷତା ପାଇଁ, ନିଜର କାର୍ଯ୍ୟଶୈଳୀ ପାଇଁ, ନା ପ୍ରକୃତରେ ରାଜନୈତିକ ଚାପ ବି ରହିଥାଏ ଏହି CCRରେ? ଏବଂ ଯାହା SN ତିୱାରୀ ମଧ୍ୟ ସ୍ପଷ୍ଟ କରୁଥିଲେ, ବ୍ୟକ୍ତିଗତ ସମ୍ପର୍କ CCR ମାର୍କିଂକୁ ପ୍ରଭାବିତ କରିଥାଏ, କ'ଣ କୁହାଯାଇପାରିବ ପୁରା ଘଟଣା ଉପରେ? ଦେଖନ୍ତୁ, ସରକାରଙ୍କର ଯାହା ଅଛି CCR ଯେମିତି ଭାଲୁଏସନ୍ ହୁଏ, CCR ତାଙ୍କର ଉପରିସ୍ଥ ଅଧିକାରୀ ହିଁ ତାଙ୍କୁ ନମ୍ବର ଦେଇଥାନ୍ତି, କିନ୍ତୁ କର୍ପୋରେଟ୍ ସେକ୍ସନ୍ରେ ଯଦି ଆପଣ ଦେଖିବେ ଯେଉଁ ଅଧିକାରୀଙ୍କର CCR ଲେଖାଯାଏ ତାଙ୍କ ସମାସ୍କନ୍ଧ ଜଣେ ଅଫିସର ଏବଂ ତାଙ୍କ ଉପରିସ୍ଥ ଏବଂ ତଳସ୍ତରର କର୍ମଚାରୀ 3 ଜଣଙ୍କର ଗୋଟେ CCR ସମସ୍ତଙ୍କର ରିମାର୍କସ୍ ନେଇକରି ସେ CCR ତିଆରି କରାଯାଇଥାଏ, କିନ୍ତୁ ସରକାରୀ କଳର ଯାହା ବ୍ୟବସ୍ଥା ଆମର ରହିଛି ଉପରିସ୍ଥ ଅଧିକାରୀ ହିଁ କେବଳ CCR ଲେଖିବେ ଏବଂ ତାଙ୍କ ଉପରିସ୍ଥ ଅଧିକାରୀ ଆକ୍ସେପ୍ଟିଂ ଅଥରିଟି ଯାହା କୁହନ୍ତି କି IAS IPS ମାନଙ୍କର ଆକ୍ସେପ୍ଟିଂ ଅଧିକାରୀ ଏଠି ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ତେଣୁ ଯାହା କୁହାଯାଉଛି କି ସେ ଯେଉଁ ଉପରିସ୍ଥ ଅଧିକାରୀ ଲେଖୁଛନ୍ତି ତ କେଉଁଠି ନା କେଉଁଠି ସନ୍ଦେହ ଆସିବା ମଧ୍ୟ ସ୍ୱାଭାବିକ। ଯାହା SN ତିୱାରୀ କହିଥିଲେ ଯେ ଯଦି ଉପରିସ୍ଥ ଅଫିସରଙ୍କୁ ଆପଣ ଖୁସି କରିପାରିବେ, କୌଣସି ପ୍ରକାର ଖୁସି କରିପାରିବେ, ଆପଣଙ୍କର କାର୍ଯ୍ୟଦକ୍ଷତା ସେତିକି ନଥିଲେ ମଧ୍ୟ ଆପଣଙ୍କୁ ନମ୍ବର ଦେବାରେ କେହି ଅଟକାଇ ପାରିବେ ନାହିଁ।
অশেষ অশেষ ধন্যবাদ ভবানী। কিন্তু বর্তমান সময়ের সবুঠারু বড় প্রশ্ন সৃষ্টি হয়েছি, এই সিসিআর এই মার্কিং প্রকৃতরে কেউ আধারে হয়েছি, এবং যদি অফিসর মানে এতে ভালো প্রদর্শন করুছন্তি, ওড়িশা কাহিকি নম্বর ওয়ান হয়ে পারু নাহি সারা দেশরে।